ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି। 10,000 ଫୁଟ ଉଚ୍ଚରେ 200 କିଲୋମିଟର ଯାତ୍ରା। 2 ଥର ଯୁଦ୍ଧ ବିମାନରେ ଉଡ଼ିବାର ପ୍ରଥମ ରାଷ୍ଟ୍ରପତି। ମୋ ପାଇଁ ଅବିସ୍ମରଣୀୟ ଅନୁଭୂତି। ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ରାଫେଲ ଯୁଦ୍ଧ ବିମାନରେ ଐତିହାସିକ ଉଡ଼ାଣ ଭରିଛନ୍ତି। ହରିୟାଣାର ଅମ୍ବାଲା ବାୟୁସେନା ଷ୍ଟେସନରୁ ପୂର୍ବାହ୍ନ 11:10ରେ ବିମାନ ଉଡ଼ାଣ ଭରି 11:50ରେ ଅବତରଣ କରିଥିଲା। ରାଷ୍ଟ୍ରପତି ଯେଉଁ ବିମାନ ବସିଥିଲେ ତାହାକୁ ବାୟୁସେନାର 17 ସ୍କ୍ୱାଡ୍ର ଦ ଗୋଲ୍ଡେନ୍ ଆରୋଜର କମାଣ୍ଡିଂ ଅଫିସର ଗ୍ରୁପ୍ କ୍ୟାପ୍ଟେନ୍ ଅମିତ ହେଗାନି ଉଡ଼ାଉଥିଲେ। ରାଷ୍ଟ୍ରପତିଙ୍କ ରାଫେଲ ପଛରେ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂହ ଅନ୍ୟ ଏକ ବିମାନରେ ତାଙ୍କୁ ଏସ୍କର୍ଟ କରିଥିଲେ। ରାଷ୍ଟ୍ରପତି ମୁର୍ମୁ ଭାରତୀୟ ବାୟୁସେନାର 2 ଯୁଦ୍ଧ ବିମାନରେ ଉଡ଼ାଣ ଭରିବାରେ ଦେଶର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି। ଏହା ପୂର୍ବରୁ 2023 ଏପ୍ରିଲ 7ରେ ସେ ଆସାମର ଜୟପୁର ବାୟୁସେନା ଷ୍ଟେସନରୁ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଆଜି ରାଷ୍ଟ୍ରପତି ନୂଆଦିଲ୍ଲୀରୁ ଯାତ୍ରା କରି ଅମ୍ବାଲାରେ ସକାଳ ପ୍ରାୟ 9:30ରେ ପହଞ୍ଚିଥିଲେ। ତାଙ୍କୁ ସେଠାରେ ଏୟାର ଚିଫ୍ ମାର୍ଶଲ ସିଂହ ସ୍ୱାଗତ କରିଥିଲେ। ତାଙ୍କୁ ବାୟୁସେନା ଦ୍ୱାରା ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଫେଲରେ ଉଡ଼ାଣ ବେଳେ ରାଷ୍ଟ୍ରପତି ଜି-ସୁଟ୍ ଏବଂ ହେଲମେଟ୍ ପିନ୍ଧିଥିଲେ। ବିମାନଟି 40 ମିନିଟ୍ ଧରି ଅମ୍ବାଲା ଆକାଶରେ 10,000 ଫୁଟ ଉଚ୍ଚରେ ଏବଂ ଘଣ୍ଟା ପିଛା 70 କିଲୋମିଟର ବେଗରେ ପ୍ରାୟ 200 କିଲୋମିଟର ଉଡ଼ିଥିଲା। ଏହି ସମୟରେ ରାଫେଲର ବିଭିନ୍ନ ବୈଷୟିକ ଦକ୍ଷତା ବାବଦରେ ରାଷ୍ଟ୍ରପତିଙ୍କୁ ସୂଚନା ଦିଆଯାଇଥିଲା। ଯାତ୍ରା ପରେ ରାଷ୍ଟ୍ରପତି କହିଛନ୍ତି, ରାଫେଲରେ ଉଡ଼ାଣ ମୋ ପାଇଁ ଏକ ଅବିସ୍ମରଣୀୟ ଅନୁଭୂତି। ଶକ୍ତିଶାଳୀ ରାଫେଲ ବିମାନରେ ଏହି ପ୍ରଥମ ଉଡ଼ାଣ। ମୋଠାରେ ଦେଶର ପ୍ରତିରକ୍ଷା କ୍ଷମତା ପ୍ରତି ଗର୍ବର ଏକ ନୂଆ ଭାବନା ଜାଗ୍ରତ ହେଉଛି। ମୁଁ ଭାରତୀୟ ବାୟୁସେନା ଏବଂ ଅମ୍ବାଲା ଷ୍ଟେସନର ତମାମ ଟିମ୍କୁ ଏହି ଉଡ଼ାଣର ସଫଳ ଆୟୋଜନ ପାଇଁ ଶୁଭେଚ୍ଛା ଜଣାଉଛି।